କରୋନା ମହାମାରୀରେ ପୁରା ବିଶ୍ୱ ନିଃସହାୟ ହୋଇ ରହିଥିଲା ବେଳେ ଅନେକ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ, ହୋଟେଲ ସବୁକିଛି ବନ୍ଦ ହୋଇଯାଇଥିଲା। ଅନେକ ପ୍ରବାସୀ ଶ୍ରମିକ ଯେଉଁମାନେ ଓଡ଼ିଶା ବାହାରେ ରହି କାମ କରୁଥିଲେ, ସେମାନେ ଓଡ଼ିଶାକୁ ଫେରି ଆସିବା ପରେ ନା ସେମାନଙ୍କ ପାଖରେ ରୋଜଗାର ଥିଲା, ନା ଖାଇବାକୁ ଦାନା। ଠିକ୍ ସେତିକି ବେଳେ ୟୁଥ୍ ଫର୍ ସେବା ଆଗେଇ ଆସିଥିଲା ସେମାନଙ୍କ ପେଟକୁ ଦାନା ଯୋଗାଇବା ପାଇଁ। ପ୍ରଥମେ ୟୁଥ୍ ଫର୍ ସେବାର କାର୍ଯ୍ୟକର୍ତ୍ତାମାନେ ବସ୍ତି ଅଞ୍ଚଳରେ ବୁଲି ବୁଲି ସେମାନଙ୍କ ଅସୁବିଧା ବୁଝିଥିଲେ। କିଛି ଅର୍ଦ୍ଧ ନିର୍ମିତ ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ଫସି ରହିଥିବା ଶ୍ରମିକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସ୍ଥିତିକୁ ବୁଝିଥିଲେ। ପରେ ସେମାନଙ୍କ ପାଖରେ ପୁଟୁଳା ପହଞ୍ଚାଇଥିଲେ। ଗାଁ ବସ୍ତିମାନଙ୍କରେ ବାହାରକୁ ନ ଯାଇପାରି ଖାଦ୍ୟ ଲୋଡ଼ୁଥିବା ଲୋକମାନଙ୍କୁ ଖାଦ୍ୟ ପୁଟୁଳି ବାଣ୍ଟିବାରେ ୟୁଥ୍ ଫର୍ ସେବାର ଏକ ଅବିସ୍ମରଣୀୟ ଭୂମିକା ଥିଲା। ପ୍ରଥମେ ଚାଉଳ, ଡାଲି, ଲୁଣ, ତେଲ, ସାବୁନ ଆଦିକୁ ଏକ ପୁଟୁଳିରେ ବନ୍ଧା ଯାଉଥିଲା। ତାକୁ ଆମ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଜାଗାକୁ ବୋହି ନେଇ ଉପଭୋକ୍ତାଙ୍କୁ ବଣ୍ଟନ କରୁଥିଲେ। ସେ ସମୟରେ ନଜରରେ ଆସିଥିଲେ କିଛି ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି, ଯେଉଁମାନେ ନିଜ ପୂଜାପୂଜିର କୌଳିକ ବୃତ୍ତି କରିବାରୁ ବଞ୍ଚିତ ଥିଲେ। ସେମାନଙ୍କୁ ଆମ ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀମାନେ ଭେଟି ସେମାନଙ୍କୁ ଖାଦ୍ୟ ପୁଟୁଳି ବଣ୍ଟନ କରି ଆସୁଥିଲେ। ଅନେକ ଦୋକାନ ବଜାର, ହୋଟେଲ ଆଦି ବନ୍ଦ ହେତୁ ଅନେକ କୁକୁର, ଗାଈଗୋରୁମାନେ ଖାଇବାକୁ ପାଉନଥିବା ହେତୁ ୟୁଥ୍ ଫର୍ ସେବା ତରଫରୁ କିଛି ଚୁଡ଼ା, ବିସ୍କୁଟ, ପନିପରିବା ବାଣ୍ଟିଥିଲେ। ରାତିର ଅନ୍ଧାରରେ ଉକ୍ତ ପଶୁମାନଙ୍କ ଭୋକିଲା ଚିତ୍କାର କେହି ଶୁଣୁନଥିବା ସମୟରେ ଆମ ୟୁଥ୍ ଫର୍ ସେବା ସେମାନଙ୍କୁ ଖାଦ୍ୟ ଯୋଗାଇ ସମାଜରେ ଏକ ଉଦାହରଣ ସୃଷ୍ଟି କରିଥିଲା। କରୋନା ସମୟରେ ସଂକ୍ରମଣକୁ ଭୟ ନ କରି ଜଣେ ଯୋଦ୍ଧା ଭାବେ ଦୃଢ଼ତାର ସହ ଉପଭୋକ୍ତାମାନଙ୍କୁ ସହଯୋଗ କରିଥିଲେ। ସେଥିପାଇଁ ଆମ ୟୁଥ୍ ଫର୍ ସେବାର ସ୍ୱେଚ୍ଛାସେବୀମାନେ କୌଣସି କରୋନା ଯୋଦ୍ଧାଙ୍କଠୁ କିଛି କମ୍ ନଥିଲେ।